ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ତହସିଲ ଅଧୀନରେ ଥିବା କେଲାର ଗ୍ରାମ ନିକଟ ଜାତୀୟ ରାଜପଥ ନିକଟରେ ଏଆର୍ଏସ୍ଏସ୍ ନାମକ ଏକ ଘରୋଇ ଠିକା କମ୍ପାନୀ ଗତ 10 ବର୍ଷ ହେବ ସେଠାରେ ବେନିୟମ ଭାବେ ସରକାରଙ୍କ ନିକଟରୁ ଅଳ୍ପ କିଛି ପଥର କୁଆଁରୀ ନାମକ ମାତ୍ର ରାଜସ୍ୱ ବାନ୍ଧି ବଡ଼ କେଲାର, ସାନ କେଲାର, ବିରିଝଡ଼ି, ଗୌଡ଼ କେଲାର ଏବଂ କୁସୁମଗୁଡ଼ା ଗ୍ରାମକୁ ଲାଗି ରହିଥିବା ପଥର ଅତ୍ୟଧିକ ମାତ୍ରାରେ ବାରୁଦ ବ୍ୟବହାର କରି ପଥର ବ୍ଲାଷ୍ଟ କରି ବ୍ଲାଷ୍ଟ ପଥରକୁ ନିଜ କ୍ରସରରେ ମେଟାଲ ଚିପ୍ସ ପ୍ରସ୍ତୁତ କରି ନିଜ କାମରେ ଲଗାଇବା ସହ ବାହାରିଆ ଠିକାଦାରମାନଙ୍କୁ ବିକ୍ରି କରି ଚାଲୁଥିବା ବେଳେ ଏହି 4-5 ଖଣ୍ଡ ପ୍ରଭାବିତ ଗ୍ରାମର ଲୋକେ ପଥର ବ୍ଲାଷ୍ଟ କରିବା ଦ୍ୱାରା ଗ୍ରାମରେ ବସବାସ କରୁଥିବା ଘରଗୁଡ଼ିକ ଉପରେ ଆସି ପଥର ଖଣ୍ଡ ଗୁଡ଼ିକ ପଡ଼ି ଘର ନଷ୍ଟ ହେବା ସହ କାନ୍ଥଗୁଡ଼ିକ ଫାଟ ହୋଇ ବିପଦ ସଂକୁଳ ଅବସ୍ଥାରେ ଚାଲିଥିବା ବେଳେ ଘର ରୋଷେଇ କରୁଥିବା ଖାଦ୍ୟଗୁଡ଼ିକର ମଧ୍ୟ ପଥର ବ୍ଲାଷ୍ଟ ଏବଂ କ୍ରସର ଗୁଣ୍ଡ ପଡ଼ି ଖାଦ୍ୟ ପଦାର୍ଥ ନଷ୍ଟ ହେଉଛି। ସେଗୁଡ଼ିକ ଖାଇ ଲୋକେ ରୋଗାକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି, ଯାହାଫଳରେ ଉକ୍ତ ଅଞ୍ଚଳରେ ପଥର ଗୁଣ୍ଡଗୁଡ଼ିକ ପଡ଼ି ଚାଷ ମଧ୍ୟ ନଷ୍ଟ ହେଉଛି ବୋଲି ସୋମବାର ଦିନ ସାନକେଲାର, ବିରିଝଡ଼ି, କୁସୁମଗୁଡ଼ା ଲୋକେ ଏକ ଲିଖିତ ଅଭିଯୋଗ ପତ୍ର ଲକ୍ଷ୍ମୀପୁର ତହସିଲଦାର ମଧୁସ୍ମିତା ପମେଲକରଙ୍କୁ ଜଣାଇଛନ୍ତି। ଏନେଇ ତହସିଲଦାର ପମେଲକର ଉକ୍ତ ଲୋକଙ୍କ ଅଭିଯୋଗକୁ ଜିଲ୍ଲାପାଳଙ୍କ ଅଫିସକୁ ଜଣାଇବା ସହ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ହେଉଛି, ଏଆର୍ଏସ୍ଏସ୍ ଠିକାଦାର କମ୍ପାନୀକୁ ଜାତୀୟ ରାଜପଥ କଡ଼ରେ ଦୀର୍ଘ 10 ବର୍ଷ ହେବ ଏଭଳି ବେନିୟମ ଭାବେ କ୍ରସର କରି ରାଜସ୍ୱ ଫାଙ୍କିଥିବା ଠିକା କମ୍ପାନୀକୁ କେଉଁ ସ୍ତରର ପ୍ରଶାସନ କିମ୍ବା କର୍ମଚାରୀ ପ୍ରଶ୍ରୟ ଦେଇ ନିଜ ପ୍ରତିହାର ବଢ଼ାଇ ଚାଲିଛନ୍ତି, ଏହାର ତଦନ୍ତ କରାଯିବା ଆବଶ୍ୟକ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁରରୁ ପାତ୍ର ପିଲାଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ତମ ନାଁ କ'ଣ? ଆମର କ'ଣ ପାଇଁ ଆସିଥିଲେ? ଏଠି ଆସିଥିଲେ ଆଜ୍ଞା, ଆମର ବ୍ଲାଷ୍ଟିଂ ହେଇଯିବା ଯୋଗୁଁ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି ବୋଲି ଏଠି ଅଭିଯୋଗ କରିବା ପାଇଁ ଆସିଥିଲେ। କେଉଁ ଗାଁରେ ଭାଙ୍ଗି ଯାଉଛି? ବିରିଜଡ଼ି, ସାନକ୍ଲାସ୍ ସବୁ ଭାଙ୍ଗି ଯାଉଛି ଆଜ୍ଞା। ବ୍ଲାଷ୍ଟ କରୁଛନ୍ତି? ବ୍ଲାଷ୍ଟ କରିବାଟା ତ କେତେ ଲୋକ କରୁଛନ୍ତି ଆଜ୍ଞା, ସେଇଟା ଆର୍ଏସ୍ କମ୍ପାନୀ କରୁଛି, ଆଉ ଦୁଇଟା କ୍ରସରର, ତିନିଟା କ୍ରସରର ସବୁ କରୁଛନ୍ତି ଆଜ୍ଞା, କରୁଛନ୍ତି। ହଁ, ମୋ ନାଁ ଜଗଦୀଶ କରା, ମିଶାନ କ୍ଲବ ଗ୍ରାମ। ଆଉ ଆଜିକୁ ପ୍ରାୟ 10 ବର୍ଷ ହେବ ଯେଉଁ ପଥର ଖୁଆରି ବ୍ଲାଷ୍ଟିଂ କରି ମନୋଚ କରି ଆସୁଅଛନ୍ତି ବିନିୟମ ଭାବରେ, ଆଉ ଆମେ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆଉ ଆଜିକୁ ପ୍ରାୟ ତହସିଲଦାରକୁ ବି ଆମେ ଆପ୍ଲିକେସନ୍ ଦେଇଛୁ, ବିନିୟମ ଭାବରେ ତ ବ୍ଲାଷ୍ଟିଂ ଯେଉଁଟା ବନ୍ଦ କରିଛି ବୋଲି କହୁଛନ୍ତି, ରାତି ଟାଇମ୍ରେ ସେଟା ଚରଚାଳନ କରାଯାଉଛି। ଆଉ ଆର୍ଏସ୍ଏସ୍ କମ୍ପାନୀ ଆମକୁ, ଆମ ଗାଁ ଲୋକକୁ, ତିନିଟା ଗାଁ ଲୋକକୁ, ଆଉ ମୁଁ ଏରିଆରେ ଡେଭଲପମେଣ୍ଟ କାମ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲା, କିଛି ପ୍ରତିଶ୍ରୁତି ନାହିଁ। ଲୋକଙ୍କର ଘର ଜୀବନ ଜୀବିକାରେ କ୍ଷତି ହେଉଛି, ଚାଷବାସ ବି କ୍ଷତି ହେଉଛି, ଘରଦ୍ୱାର ବି ଭାଙ୍ଗି ଯାଉଛି। ଜଗନ୍ନାଥ ବିଷୟ କୁସୁମଡ଼ା ପଞ୍ଚାୟତ ହେଲେ ଆମର ବିରିଜଡ଼ି ଗ୍ରାମବାସୀ ଡାକିବାରୁ ଆସିଛୁ, କିନ୍ତୁ ଏଥିପୂର୍ବରୁ ଆଗରୁ ବ୍ଲାଷ୍ଟିଂ କରୁଥିଲେ ସେମାନେ, ଏଆର୍ଏସ୍ ମଧ୍ୟ ଆମେ ପେପର ଫେପର କାଢ଼ିଥିଲି, ରାସ୍ତା କଡ଼ରେ ଆମେ ବୁଲାଚାଲା କଲାବେଳେ ବାଇକ୍ ପାଖରେ ମଧ୍ୟ ପଥର ଆସି ପଡ଼ିଥିଲା, ଲୋକ ଆମକୁ ମାରିବା ପାଇଁ ମଧ୍ୟ 50-60 ଜଣ ଆସିଥିଲେ ମୋ ପାଖକୁ, ସେମାନେ ଡରା ଚମକ ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ବୋଲି ଆମେ ଆପତ୍ତି ଅଭିଯୋଗ ଦେବା ଆଜ୍ଞା ବୋଲି ଡାକିବାରୁ ଆମେ ଆସିକି ତହସିଲ ଅଫିସକୁ ଜଣାଉଛୁ। ତହସିଲଦାର କ'ଣ କହିଲେ? ଠିକ୍ ଅଛି, ଆମେ କଲେକ୍ଟର କପିତା ବୋଲି ଯେଉଁ ପ୍ରସର ଗୁଡ଼ାକ ହେଇଛି ଆପଣଙ୍କ ଅଞ୍ଚଳରେ, ସେଇଟା ନିୟମ ଭାବରେ ହେଇଛି ନା ବେନିୟମ ଭାବରେ? ନିୟମ ଭାବରେ କେଉଁଠି ହେଇଛି? ବେନିୟମ ଭାବରେ କାହା ହେଇଛି? ନିୟମ ଭାବରେ ହେଇଥିଲେ ତ କେଉଁ ଗାଡ଼ି ମାଲ ନେଲେ କାଗଜ ଦେଇଥାନ୍ତି, ପତ୍ର ଦେଇଥାନ୍ତି, କିଛି ଦେଉନାହାନ୍ତି, କିଏ ତହସିଲଦାର ହାତ ମାରିଲେ 20-30 ଏମିତି ସବୁ ପଇସା ନେଇଯାଉଛନ୍ତି, ବାଲିଗୋଟିରେ ପାଣିଲେ ବି ଲୋକ 30,000 ଫାଇନ୍ କରୁଛନ୍ତି, ଲୋକ ଏ ପ୍ରକାର ସମସ୍ୟାରେ ମଧ୍ୟ ଆଉ କିଛି କରିବାକୁ ନାରାଜ ହେଇଯାଉଛି। ପ୍ରଶାସନ କହୁଛନ୍ତି ଆପଣମାନେ ହିଁ ଦେଖିଛନ୍ତି, କିନ୍ତୁ ସେତେବେଳେ କାହାକୁ 5 କି 10 ଟଙ୍କା ଦେଇକରି କି ମଦ ପିଆଇକିରି ସେ ଲେଖାଲେଖି କରିକି ଛାଡ଼ି ଦେଇଛନ୍ତି ସେମାନେ, ପୋଲିସ ସଭା ମଧ୍ୟ ହେଇନାହିଁ। ପୋଲିସ ସଭା ହେଇଥିଲେ ଆମେ ଗ୍ରାମବାସୀ ପଞ୍ଚାୟତବାସୀ ସମସ୍ତେ ଜାଣିଥାନ୍ତୁ ନା, ଅମୁକ ଜାଗାରେ ଗୋଟେ କ୍ରସର ହେଉଛି, ଏଇଠି ଗୋଟେ ପଞ୍ଚାୟତ ଆଜି ଇଏ ମିଟିଂ ଫିଟିଂ ବସୁଛି ବୋଲିକରି ଆମେ ଜାଣିଥିଲେ ହେଇଥାନ୍ତୁ, ରାଜନୀତି କାହାକୁ ପଇସା ଦେଇଥିଲେ ସେମାନେ। କିଛି ଲୋକ କହୁଛନ୍ତି ଯେ କେତେ ହଜାର ଲୋକ ସେଠି କାମ କରୁଛନ୍ତି ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ, ତାଙ୍କେ ଫୁଟାଇବାର ଜାଣୁଛୁ, ମେସିନ୍ ଆସିକରି ଉଙ୍କିରିକି ଟିପରକୁ ଲୋଡ଼ ଦେବାର ଜାଣୁଛୁ, ଏତିକି ଏକା, ଆଉ ଅନ୍ୟ କିଛି ତା ବ୍ୟତୀତ କୌଣସି ଲୋକ 100 ଟଙ୍କା ପାଇବାର ବି ଆମେ ଜାଣିପାରୁନୁ।